ମାନସିକତା ବିକୃତି ଅସହାୟଙ୍କୁ ସେବା ପ୍ରଦାନ। ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନର ଏକ ନୂତନ ଚିନ୍ତାଧାରା ଓ ନୂତନ ପ୍ରୟାସ ସହ ରବିବାର ଦିନ ଭଦ୍ରକ ଓ ତାହାର ଆଖପାଖ ଅଞ୍ଚଳରେ ମାନସିକ ବିକୃତି ଅସହାୟଙ୍କୁ ସେବା ଯୋଗାଇ ଦିଆଯାଇଛି। ସେମାନଙ୍କୁ ଖେର କରିବା ସହ ଗାଧୋଇ ଦେବା, ପେଟପୁରା ଭୋଜନ ଦେବା ଓ ନୂତନ କପଡ଼ା ପିନ୍ଧିବାକୁ ଦେବା ଭଳି ମହତ୍ତ୍ୱ କାର୍ଯ୍ୟ ଫାଉଣ୍ଡେସନ ହାତକୁ ନେଇ ଏକ ନୂତନ ସ୍ୱତନ୍ତ୍ର ପରିଚୟ ସମଗ୍ର ଓଡ଼ିଶାରେ କରିଛି ବୋଲି ସାଧାରଣରେ କୁହାଯାଇଛି। ଏହି କାମକୁ ସ୍ୱହସ୍ତରେ ଯେଉଁ ସମାଜସେବୀ ଭାଇମାନେ ନିଜ ପକେଟ୍ ମନିରୁ ବାହାର କରି ଏହି ମହାନ କାମରେ ବିନିଯୋଗ କରିଛନ୍ତି ସେମାନେ ହେଲେ ଶ୍ରୀ ଜଗନ୍ନାଥ ଅଟୋ ପାର୍ଟସ୍, ଦିଲ୍ଲୀପ କୁମାର ବାରିକ, ଦୁର୍ଯ୍ୟୋଧନ ମହାକୁଡ଼, ପ୍ରଶାନ୍ତ ବେହେରା, ଅମର ବାବୁ, ବିଳାସ ବାରିକ ଏବଂ ତା ସହିତ ଫାଉଣ୍ଡେସନର ସଭାପତି ସାଇ ବାଦଲ ବାରିକ ଏହି କାମଟିକୁ ଦାୟିତ୍ୱର ସହ ତୁଲାଇଥିଲେ। ଅସହାୟ, ଦୁଃଖୀ, ରଙ୍କି, ମାନସିକ ବିକୃତି ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ କିପରି ଫେରାଇ ଆଣିବା ସେହି ମହାନ କାମକୁ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରିଥିଲେ ଏବଂ ଏହାଠାରୁ ପୁଣ୍ୟ କାମ ଆଉ କ'ଣ ହୋଇପାରେ। ଏହି ଫାଉଣ୍ଡେସନର ସଦସ୍ୟ ଦିଲ୍ଲୀପ, ଦୁର୍ଯ୍ୟୋଧନ, ବିଳାସ, ବଣ୍ଟି, ଗୁଡୁ, କାନୁଆ, ମୁନା, ସୁନୀଲ, ବାବୁଆ ଏବଂ ଅନ୍ୟ ସହଯୋଗୀମାନେ ଫାଉଣ୍ଡେସନ ତରଫରୁ ସମସ୍ତ ସମାଜସେବୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଯାଇଥିଲା। ତେଣୁ ଫାଉଣ୍ଡେସନର ଏହିପରି ଜନକଲ୍ୟାଣ କାର୍ଯ୍ୟଟିକୁ ବେଶ୍ ପ୍ରଶଂସା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।